ଚକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଜ୍ୟର ଅନ୍ୟାନ୍ୟ ଶକ୍ତିପୀଠ ମଧ୍ୟରୁ ଏ ହେଉଛି ଆଦ୍ୟ ଶକ୍ତିପୀଠ। ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଥାଏ ବାର ମାସରେ ତେର ପର୍ବ। ସେଥିମଧ୍ୟରୁ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରା ହେଉଛି ପ୍ରମୁଖ ପର୍ବ। ଝାମୁଯାତ୍ରାର ଅନନ୍ୟ ପରମ୍ପରା ହେଉଛି ମଙ୍ଗଳାଙ୍କ ଘଣ୍ଟପାଟୁଆ ନୃତ୍ୟ। ଏହି ନୃତ୍ୟ ମା ମଙ୍ଗଳାଙ୍କ ଆବିର୍ଭାବ ସହିତ ଜଡ଼ିତ। ଆଜି ହେଉଛି ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଝାମୁଯାତ୍ରା। ପ୍ରତ୍ୟେକ ପାଳି ମଙ୍ଗଳବାର ଦିନ ମାଙ୍କ ମନ୍ଦିର ବେଢ଼ାରେ ଅନୁଷ୍ଠିତ ହେଉଛି ଘଣ୍ଟପାଟୁଆ ନୃତ୍ୟ। ମା ମଙ୍ଗଳା କାହିଁ କେଉଁ ଆବାହମାନ କାଳରୁ କାକଟପୁରରେ ପୂଜା ପାଇ ଆସୁଛନ୍ତି? ନୃସିଂହ ପୁରାଣ ମତ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିମାତା ଏବଂ ମା ମଙ୍ଗଳାଙ୍କ ଦ୍ୱାରା ହିଁ ସୃଷ୍ଟିର ସର୍ଜନା କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ମା ମଙ୍ଗଳା ମନ୍ଦିର ଜଡ଼ିତ ହୋଇ ରହିଛି। ମଙ୍ଗଳା ମନ୍ଦିରରେ ଶ୍ରୀକ୍ଷେତ୍ର ପରି ବାର ମାସରେ ତେର ପର୍ବ ଅନୁଷ୍ଠିତ ହୋଇଥାଏ। ସେହି ପରମ୍ପରା ଅନୁଯାୟୀ ଚୈତ୍ର ମାସରେ ପାଳନ କରାଯାଉଛି ଝାମୁଯାତ୍ରା। ଏହି ଯାତ୍ରାରେ ଅନେକ ପରମ୍ପରା ଯୋଡ଼ି ହୋଇ ରହିଥିବା ବେଳେ ସେଥିମଧ୍ୟରୁ ଅନନ୍ୟ ପରମ୍ପରା ହେଉଛି ଘଣ୍ଟପାଟୁଆ ନୃତ୍ୟ। କିମ୍ବଦନ୍ତୀ କୁହେ, ମା ମଙ୍ଗଳା ପ୍ରାଚୀ ନଦୀର ଜଳରୁ ଉଦ୍ଧାର ହୋଇଥିଲେ। କାକଟପୁରର ଦୁଇ ସେବକ ବଟ ଦୀକ୍ଷିତ ଓ ହଟ ଦୀକ୍ଷିତଙ୍କୁ ମା ମଙ୍ଗଳା ସ୍ୱପ୍ନାଦେଶ ଦେଇ ପ୍ରାଚୀ ନଦୀରୁ ଉଦ୍ଧାର କରିବା ପାଇଁ କହିଥିଲେ। ମାଙ୍କ ସ୍ୱପ୍ନାଦେଶ ପାଇଁ ହଟ ଦୀକ୍ଷିତ ଓ ବଟ ଦୀକ୍ଷିତ ପ୍ରାଚୀ ନଦୀର ତଟରେ ମାଙ୍କୁ ଧ୍ୟାନ କରିଥିଲେ। ଏମିତି କିଛି ଦିନ ବିତିଲା ପରେ ମାଙ୍କର କୌଣସି ସନ୍ଧାନ ନ ମିଳିବାରୁ ଦୁଇ ସେବକ ଅଗ୍ନି ଲଗାଇ ସେଥିରେ ପ୍ରାଣ ବିସର୍ଜନ କରିବା ପାଇଁ ଯାଉଥିବା ସମୟରେ ମା ମଙ୍ଗଳାଙ୍କ ଶୂନ୍ୟବାଣୀ ହୋଇଥିଲା। ମା କହିଥିଲେ, ହେ ଭକ୍ତ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି, ତୁମେ ମୋତେ ପ୍ରାଚୀ ନଦୀର ଚକ୍ରଗଣ୍ଡରୁ ଉଦ୍ଧାର କର। ଏହାପରେ ମାଙ୍କୁ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ସେହିଦିନର କିମ୍ବଦନ୍ତୀ ଅନୁଯାୟୀ ଘଟପଟୁଆ ନୃତ୍ୟ ମଙ୍ଗଳା ମନ୍ଦିରରେ ପ୍ରଚଳିତ ହୋଇଆସୁଛି। ଏଇଟା ତ ପୂର୍ବ ପୁରୁଷରୁ ଚାଲି ଆସିଛି। ମାଙ୍କର ଆଜ୍ଞା, ମାଙ୍କର ଆଜ୍ଞା ନ ପାଇଲେ କେହି ବି ଏ କାମ କରିପାରିବେନି। ଇଏ ମାଙ୍କର ଗୋଟେ କୃପା, ମାଙ୍କର ଆଶୀର୍ବାଦ ଯୋଗୁଁରୁ ସେ ଆଜି ଏ ମାନେ ନୃତ୍ୟ କରିପାରୁଛନ୍ତି, ଆମେ ବି ଦେଖିପାରୁଛୁ। ସେ ନୃତ୍ୟ ହେଉଛି ମା ନାଚୁଛନ୍ତି, ସିଏ ନାଚୁନାହାନ୍ତି। ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କଥା ସମସ୍ତଙ୍କ ବିଶ୍ୱବାସୀଙ୍କର ମଙ୍ଗଳ, ସମସ୍ତଙ୍କର ମନମାଂଛା ପୂର୍ଣ୍ଣ କରନ୍ତୁ। ମୁଁ ଦେଖିଲା ମାନେ ତ ମୋତେ ତା କାନ୍ଦଇ ଲାଗେ। ମୋ ବୋଉକୁ ଦେଖିଲେ ମୋତେ ଯେମିତି ଲାଗେ, ମୋତେ ମାଙ୍କୁ ଦେଖିଲେ ସେମିତି ଲାଗେ। ତ ମୁଁ ତ ସବୁବେଳେ ଆସେ, ବଟ୍ ଏମିତି ପରିବେଶରେ କିଛି କହିହେବେ, ମୋ ପାଖରେ କିଛି ନାହିଁ ବି। ମୋର ଏବେ ବି ମୋ ଦେଖିବେ, ମୋ ଏବେ ବି ମୋ ରୋମ ଟାଙ୍କୁଳି ହେଇଯାଉଛି ଭାବିଲା ବେଳକୁ। ତାକୁ ଦେଖିଲେ ହିଁ ସଫିସିଏଣ୍ଟ ମୋତେ ଲାଗେ ସେଇଟା ହିଁ ସେତିକି। ଆଉ କିଛି ଆପଣ ଦେଖିବେ, ଭାବିକି ଆସିଥିବେ ଗୋଟେ ଜିନିଷ ମାଗିବା ପାଇଁ, ବଟ୍ ତାକୁ ଦେଖିଲା ମାନେ ସବୁ ଭୁଲି ଯାଇଥିବେ। ବଟ୍ ସେଇ ସିଚୁଏସନ୍ ମୋର ଏବେ ବି ମାନେ ମୁଁ ନର୍ମାଲ ନାହିଁ ଏବେ ବି ମୁଁ ବଟ୍ ତା'ର ଜିନିଷଟା ଖାଲି ତା ମୁହଁ ମୁଁ ଆଖି ଆଗରେ ଅଛି, ଆଉ କିଛି ନାହିଁ। ମୁଁ ତ ଖାଲି ବସ୍ ମୋ ଦେହଟା ଚଳପ୍ରଚଳ ହେଉଛି, ମୋର ମୋ ମୁଣ୍ଡଟା ଯାଇକି ମାଆଙ୍କ ପାଖରେ ଅଛି। ମାଆଙ୍କୁ ଦର୍ଶନ କରିତେ ମନ ଶାନ୍ତି ହେଇଗଲା। ଆଉ ଘଟ ଦୃଶ୍ୟ କେବେ ଦର୍ଶନ କରିନଥିଲୁ, ଏଇଟା ପ୍ରଥମ କରି। ହଁ, ମନ ପୁରା ବିଭୋର ହେଇଗଲା ଦେଖିକି, ପୁରା ମନ ଶାନ୍ତି ପୁରା ହେଇଗଲା। ଆମେ ପିଲାଦିନୁ ଦେଖୁଛେ ମା ସବୁବେଳେ ଆମ ଗାଁକୁ ଯାଆନ୍ତି, ଆଉ ତାଙ୍କର ଆମେ ଦର୍ଶନ ନଉ ସବୁବେଳେ। ମାଆଙ୍କର ତାଙ୍କ ଆଶୀର୍ବାଦ ହେଲେ ସବୁ କିଛି ହେଇପାରେ। ହଁ, ତାଙ୍କୁ ଡାକୁ, ତାଙ୍କୁ ସ୍ୱରୂପ ମା, ଅଦ୍ଭୁତ ଆଦି ରୂପା। ଆଉ ଆମ ମା ଯଦି ବିମଳା ପୁରୀରେ, ଏଠି ସେମିତି କାକଟପୁରରେ ଆଜ୍ଞା ମାନୁ ନେଲେ ତ ଆମ ପୁରୀରେ ଏବେ ରଥଯାତ୍ରା ହୁଏ ନା। ଅନ୍ୟପଟେ ଏହି ଘଣ୍ଟପାଟୁଆ ନୃତ୍ୟ କରୁଥିବା ସେବକ ଜଗତସିଂହପୁରର ସାରଳାପୀଠରୁ ଆସିଥାନ୍ତି। ଏହି ସେବକମାନେ ନିଷ୍ଠା ସହକାରେ ମାଙ୍କ ବ୍ରତ ପାଳନ କରି ଦିନକୁ ଥରେ ମାତ୍ର ଅରୁଆ ଖାଇ ମାଙ୍କୁ ଧ୍ୟାନ କରିଥାନ୍ତି। ପ୍ରଥମେ ମାଙ୍କ ପାଖରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘଟତୋଳା ଘାଟରୁ ମାଙ୍କ ପ୍ରତିରୂପ ସ୍ୱରୂପ ଘଟକୁ ପ୍ରାଚୀ ନଦୀରେ ବୁଡ଼ାଇ ଜଳ ଆଣିଥାନ୍ତି। ସେଠାରେ ଜଳ ତୋଳିସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଏବଂ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ଏବଂ ଏହାପରେ ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳେ ତାଳେ ନାଚି ନାଚି ମଙ୍ଗଳା ମନ୍ଦିରକୁ ଆସିଥାନ୍ତି। ପ୍ରଥମେ ମାଙ୍କୁ ଦର୍ଶନ କରି ମାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ କରି ମନ୍ଦିର ବେଢ଼ାରେ ଘଣ୍ଟପାଟୁଆ ନୃତ୍ୟ କରିଥାନ୍ତି। ଦେଖନ୍ତୁ, ଘଣ୍ଟପାଟୁଆ ହେଉଛନ୍ତି ମାଙ୍କର ଗୋଟେ ସେବକ,
প্রথমতঃ এ আবাহন কালু এ ঘটপট নৃত্য মাঙ্ক সহ সংলগ্ন রয়েছে কারণ জগন্নাথ মহাপ্রভু পাখে এবে মাহার নৃত্য হচ্ছে এবং প্রভুঙ্কর দেবদাসী প্রভু নৃত্য করে সারাপরে প্রভুঙ্কর পৌড় হয়ে থাকে সেইপরি মাঙ্ক পাখে এই ঘটপটুয়া কালেশ সেবক মানে প্রথমত চৈত্র মাসর প্রথম মঙ্গলবার দিন মাঙ্ক পাখে নিজের ব্রত রাখি থাকে মাঙ্ক পাখে উপাসনা করি মা প্রাচীন নদীরে সে ঘটক পূজা করে থাকে এবং রুখা মধ্যে ঘটক স্থাপন করে নৃত্য করি মাঙ্ক প্রাঙ্গণে পৌঁছে থাকে এবং মাঙ্ক বন্দাপনা করে মাঙ্ক পূজা অর্চনা করবে মাঙ্ক শক্তি পাইয়া পরে সে মাঙ্ক আজ্ঞা মানে মাঙ্ক বেড়ে নৃত্য পরিবেশন করে থাকে আজ্ঞা দেখ আম পণ অজা আসলে তাপরে অজা আসলে অজা পরে বাপা আসলে বাপাঙ্ পরে মু আসছি মোর প্রথম পাড়ি কতিরু পঞ্চম পাড়ি পর্যন্ত সবু পাড়ি আসবে মতো পড়ুছে মার পরম্পরা বহুত প্রকার অছি যেতবে মা এটি বিজেমান আসি কলে শিয়াড়ে শিয়াড়ে লে শিয়াড়ু যেতবে ধনী সৌদার বৈতরে আসি মা এটি বিজয় হলে ঘটতলা সে ঘটতলা ঘাট হচ্ছে ধনী সৌদাগর সাংরে আসি মা সেইটি ডুবি গলে গোটা পদ্মফুল হয়ে গেল পদ্মফুলের ডুবি গলে ডুবি গলে এগুলো সব বন জঙ্গল পাহাড় লা ইটি হট বট বলে দুইজন লে কোনা তাঙ্কু তাঙ্কু মা প্রশ্ন হলে আপরে দেউল মঠ বাবাঙ্কু তাঙ্কু বি প্রশ্ন হলে যে মতে জলর উদ্ধার করি মতে জলর উদ্ধার করি মতে তাপনা কর এই সময়ের শ্রদ্ধাু মানে পাটুয়া মানঙ্ক ঠারু আশীর্বাদ নেই থান্তি পরে এই পাটুয়া মানে চৈত্র মাস সারা বিভিন্ন গাঁ মানঙ্করে বুলি বুলি এই পাটুয়া নৃত্য করি মাঙ্ক মহিমা প্রচার করে থান্তি কাকটপুর লোকনাথ স্বাইঙ্ক রিপোর্ট কে নিউজ ওড়িশা।